ନମସ୍କାର ସାଙ୍ଗମାନେ, ଆଜିର ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଆମେ ବନେଇବା ନନଭେଜ୍ ପନିର। ଆଜି ନନଭେଜ୍ ପନିର ଚିଲି ଦେଖିବା। ବହୁତ ଟେଷ୍ଟି, ରେଷ୍ଟୁରାଣ୍ଟଠୁ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ ବୋଲି। ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, କୌଣସି ଫାଷ୍ଟଫୁଡ଼ ସେଣ୍ଟର ଯିବାକୁ ପଡ଼ିବନି, ଆମେ ଘରେ ସେମିତି ବନେଇବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ସିମଲା ନେଇଛି ମୁଁ, 3 କୋଟି ପିଆଜ ନେଇଛି, ଟିକିଏ ଧନିଆ ପତ୍ର, ଦୁଇଟା ଅଣ୍ଡା, ଲେସୁନ ନେଇଛି ମୁଁ 12ରୁ 15 ପିସ୍ କଲି, ଖଣ୍ଡେ ଅଦା, କଞ୍ଚା ଲଙ୍କା 8ରୁ 10ଟା, ଗୋଟେ କଞ୍ଚା ଟମାଟର ବି ନେଇଛି, 600 ଗ୍ରାମ ପନିର ନେଇଛି ମୁଁ ସେଥିପାଇଁ। ଆଉ ଦେଖନ୍ତୁ, ଅଦା ଲେସୁନର ପେଷ୍ଟ ବନେଇ ରେଡ଼ି ରଖିଛି। ପୁଣି ଆପଣଙ୍କ ଦହି ନେଇଛି 2 ଚାମଚ, ମେଥି ପତ୍ର, ଚାଇନା ସଲ୍ଟ ଚିଲି ପାଇଁ ଜରୁରୀ, ସେଥିଲାଗି ମୁଁ ରେଡ଼ି କରି ରଖିଛି। ଏଇଟା ଆରାରୁଟ୍ ପାଉଡ଼ର ନେଇଛି ମୁଁ, 50ରୁ 60 ଗ୍ରାମ ମାତ୍ର ହେବ। ଦେଖନ୍ତୁ, ପନିରକୁ ଆମେ ଦେଇଦେବା, ଗମଲା ଢାଳିଦେବା। ଚଉଡ଼ା ଗମଲା ନେଇଛି, କାହିଁକି ନା ମିଶାଇବା ପାଇଁ ସହଜ ହେବ। ସେଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ମୁଁ ବର୍ତ୍ତମାନ। ତାକୁ ପରେ ଆମେ ହଳଦୀ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ସେଥିରେ ଦେଇଦେବା, ଅଦା ଲେସୁନର ପେଷ୍ଟକୁ ତାକୁ ସବୁତକ ଦେଇଦେବା, ପୁଣି ଦହି ନେଇଥିବା ଦହିଙ୍କୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ନନଭେଜ୍ ପନିର ପାଇଁ ଦୁଇଟା ଅଣ୍ଡା ନେଇଥିଲି ମୁଁ ଯେଉଁ, ସେଥିରେ ଅଣ୍ଡା ଦେଇଦେବା। ବହୁତ ସଫ୍ଟ କରିଦେବ ପନିରକୁ, ଛାଣିଲା ବେଳେ ମଜା ଲାଗିବ। ଚିଲି ଆପଣଙ୍କ ପାଇଁ ଖାଇବେ, ପକୋଡ଼ା ବି ଖାଇପାରିବେ ଆପଣ ସେମିତି ସେମିତି ଖାଇଦେବେ। ଚିଲି ବନେଇବା ପୂର୍ବରୁ ମୁଁ ସେଥିରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ମେଥି ପତ୍ର ଟିକେ ଦେଇଦେବି। ପୁଣି ଆମେ ସେଥିକୁ ଘାଣ୍ଟି ଦେବା। 15ରୁ 20 ମିନିଟ୍ ଆମେ ଏଟାକୁ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଦେଖିବେ, ପୁରା ସଫ୍ଟ ପକୋଡ଼ା, ପୁରା ସଫ୍ଟ ମସ୍ତ ବାହାରିବ, ଚିକେନ୍ ପକୋଡ଼ା ଭଳିଆ ଲାଗିବ ଆପଣଙ୍କୁ। କଲର୍ ଲଙ୍କା ନେଇଛି ମୁଁ, ଏଇଟା କାଶ୍ମୀରୀ ମିର୍ଚା, ଗରମ ମସଲା ଟିକେ ଦେଇଦେଇଛି ଟେଷ୍ଟ ପାଇଁ। ଆପଣ ମିଟ୍ ମସଲା ବି ଦେଇପାରନ୍ତି, ପନିର ମସଲା ବି ଦେଇପାରନ୍ତି। ମୁଁ ସେଥିରେ ଗରମ ମସଲା ଦେଇଛି। ବର୍ତ୍ତମାନ ତାକୁ ଘୋଡ଼େଇ ରଖିଦେବା। ଚାଲନ୍ତୁ, ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବା ସବୁତକ ସାମାନକୁ। ଦେଖନ୍ତୁ, ମୁଁ ପିଆଜର ଡେମ୍ଫକୁ ପୁରା କାଟି ଦେଇଛି, କାହିଁକିନା ଏମିତି କାଟିବା ଦ୍ୱାରା ପିଆଜ ତେଲରେ ପଡ଼ିଲା ପରେ ନା ପୁରା ଗୋଟେ ଗୋଟେ ପିସ୍ କରି ଅଲଗା ହେଇଯିବ। ଆଉ ପନିର ସାଙ୍ଗରେ ଖାଇବେ, ପିଆଜ ବି ଯିବ, ସିମଲା ମସ୍ତ ଲାଗିବ ଆପଣଙ୍କୁ। ଦେଖନ୍ତୁ, ସିମଲାର ମଞ୍ଜିକୁ ବାହାର କରିଦେବେ ଆପଣ, ଆଉ ସେମ୍ ପିଆଜ ଯେମିତି ସେମିତି କାଟିଦେବେ। ଆଉ ଟମାଟରର ପାଣିକୁ ବାହାର କରିକି ମୁଁ କାଟି ଦେଇଛି, କାହିଁକିନା ନହେଲେ ଖଟାପଣ ପଳେଇ ଆସିବ ସେଥିରେ। କଞ୍ଚା ଲଙ୍କା, ଅଦା, ଲେସୁନ ସବୁତକୁ କାଟି ଦେବା ବର୍ତ୍ତମାନ। ଧନିଆ ପତ୍ର ବି କାଟିକି ରେଡ଼ି କରି ରଖିଦେବା। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଛାଣିବା ଆରମ୍ଭ କରିବା। ବର୍ତ୍ତମାନ କଢ଼େଇରେ ଆମେ ତେଲ ଦେଇଦେବା, ଗରମ ହେବ ଦେବା। ସେଇ ସମୟ ଭିତରେ ଆମେ ବାକି ତକ ଆରାରୁଟ୍ ଯେଉଁ ଅଛି କର୍ଣ୍ଣଫ୍ଲୋର୍, ସେଥିରେ କଲର୍ ମିର୍ଚା ଦେଇ ଆମେ ଘୋଳ ବନେଇ ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ସେଥିରେ ଗୋଟେ ଗୋଟେ କରି ପନିର ଆମେ ଛାଣିବା। ଧୀରେ ଧୀରେ ପକାଇବା, ନହେଲେ ହାତକୁ ତେଲ ପଳେଇ ଆସିବ। ଗୋଟେ ଥରରେ ହେବନି, ଆମେ ବର୍ତ୍ତମାନ ସେଟାକୁ ଦୁଇଥର ଛାଣିବା। ପ୍ରଥମ ଥରରେ ମୁଁ ଅଧା ପନିର ଦେଇଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଚିକେନ୍ ପକୋଡ଼ା ଭଳିଆ ବନିକି ବାହାରିବ ପନିର ପକୋଡ଼ା, ନନଭେଜ୍ ପନିର ପକୋଡ଼ା। ସେମିତି ଖାଇଦେବେ ମ। ଏମିତି ପୁଣି ଗୋଟେ ଗୋଟେ କରିକିରି ସବୁତକ ପନିରକୁ ପକାଇଦେବା। ଦେଖନ୍ତୁ, ସବୁତକ ପନିର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ପକୋଡ଼ାରେ ବି ଆପଣ ଖାଇବେ। ଦେଖିବେ, ଗୋଟେ ଖାଇବା। ମ୍ୟାରିନେଟ୍ କରିଥିଲେ ନା, ଲୁଣ ପୁରା ଭିତରକୁ ଯାଇଛି, ବହୁତ ଟେଷ୍ଟ ଅଛି। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଚିଲି ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସବୁତକ ସାମାନକୁ ଏକା ସାଙ୍ଗେ ଦେଇଦେବା। ଦେଖନ୍ତୁ, ଗୋଟେ ଥରରେ ମୁଁ ସବୁତକ ଦେଇଦେଲି। ତାକୁ ଆମେ ଟିକେ ଭାଜିଦେବା। ଆମକୁ ହାଫ୍ ବଏଲ୍ ଦରକାର ପନିର ଚିଲି ପାଇଁ। ସବୁତକ ସାମାନ ଏକା ଦେଲେ ବି କିଛି ଅସୁବିଧା ହେବନି। ଆପଣ ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ତାକୁ ଲୁଣ ଟିକେ ଦେଇଦେବେ। ବହୁତ ଜଲ୍ଦି ସେଇଟା ମେଲ୍ଟ ହେଇଯିବ ହାଫ୍ ବଏଲ୍। ତାପରେ ଆପଣ ତାକୁ ଘାଣ୍ଟି ଦେବେ। ରଖିଥିବା ଚାଇନା ସଲ୍ଟକୁ ଦେଇକି ଘାଣ୍ଟି ଦେବେ। 2-4 ଥର ଘାଣ୍ଟି ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। ଦେଖିବେ, 5 ମିନିଟ୍ରେ ଆପଣଙ୍କର ପିଆଜ ପୁରା ଅଧା ସିଝି ଯାଇଛି। ପନିର ଚିଲ୍ଲି ପାଇଁ ପୁରା ରେଡ଼ି ହେଇଯାଇଛି ପିଆଜ। ସେଥିରେ ବର୍ତ୍ତମାନ ଆମେ କ'ଣ କରିବା? ଛାଣିଥିବା ସବୁତକ ପନିର ପକୋଡ଼ାକୁ ଦେଇଦେବା। ଦେଇକିରି ସେଥିରେ ବର୍ତ୍ତମାନ ମେଥି ପତ୍ର, ବାକି ତକ ଏଇଟା ଗରମ ମସଲା ଟିକେ ଦେଇଦେଇଛି ଟେଷ୍ଟ ପାଇଁ। ସେଥିରେ ଆପଣ ଗୋଲକି ପାଉଡ଼ର ଦେଇଦେବେ। ଟିକେ ଝାଲ ଚଟପଟିଆ ଲାଗିବ। ଗୋଲକି ପାଉଡ଼ରଟା ଜରୁରୀ ଚିଲ୍ଲି ପାଇଁ। ତାକୁ ଆମେ ଘାଣ୍ଟି ଦେବା। ଆଉ ମୁଁ ଆଗରୁ ଯେଉଁ ଘୋଳ ବନେଇଛି, ରଖିଥିବା ଟମାଟର ସସ୍, ଚିଲ୍ଲି ସସ୍କୁ ମୁଁ ଦେଇଦେଲି। ତା ସାଙ୍ଗରେ ଘୋଳକୁ ବି ଦେଇଦେଲି। ବର୍ତ୍ତମାନ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ସେତିକି ସମୟ ଭିତରେ ଆଞ୍ଚକୁ ଅଧିକ ହାଇ କରିଦେବା ଆଉ ଆମର ପନିର ଚିଲ୍ଲି ସାଙ୍ଗେ ସାଙ୍ଗେ ତୟାର ହେଇଯିବ। ଦେଖନ୍ତୁ, ପୁରା ହେଇ ଆସିଲାଣି, ମାନେ ହେଇଗଲାଣି କୁହନ୍ତୁ, ପୁରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ବି ଆପଣ ନେଇପାରିବେ। ଧନିଆ ପତ୍ର ଦେଇକି ରେଡ଼ି ପନିର।